रेवेन्शा विश्वविद्यालय साइन डाय घोषणा होगा पर छात्र छात्री हॉस्टल छाड़ी आज सका पाने घर को चली जाता देखा मिली आज दिन 10 सुधा हॉस्टल छाड़ा छात्र छात्री को निर्देश दिया दि फी वृद्धि एवं हॉस्टल खाली करने निष्पत्ति को विरोध कर आंदोलन जारी रखी छात्र छात्री आज छात्र क्रियानुष्ठान कमिटी जिलापा भेटार भी कार्यक्रम रही कुलपति एवं रजिस्ट्रार छात्र छात्री को बुझाइवा सत्वे छात्र छात्री माने जिद्रे अटल रही छात्र अशांति जो विश्वविद्यालय समस्त पूर्व निर्धारित कार्य को अनिर्दिष्ट काल जाए स्थगित रखी कर्तृपक्ष फिजिकाली सडनली जो मैंने डिसीजनटा ने आम यादव बहुत हईराण हो आमर थर्ड इयर बहुत पिला एग्जाम सरीना आमती है आम जो पिजी जो अच्छे जो उत्कल यूनिवर्सीटर सेटा हूँ कहते जून जून ना कहते जून तीन भितर आम मार्कसीटा डिपोजिट करने कि आम जी ये बंद रही है यहाँ तो मार्क आम ठीक रेजल्ट ठीक बाहर पार्बन ना तो आम से कि कौन यूनिवर्सीटे आम पिजी एडमिशन करना साइन डे जेपी सार कर तो बेस कर मैंने एक छत्रवादी टाइप रही जाऊँ आम तो आम दाबी रखी आराम से आसिकी मानने सैलेंटली करूँ तो किसी रिजन न थाए भाल्यू न था एमती करा आम क्यारि बर्बाद हो गोटे इयर आम धर पीजी एग्जाम आम एग्जाम भी एजाए होनी पीजी एग्जाम दे जून थर्ड को अच्छी तरह हार्ड कॉपी सबमिट करने तो आम कर अलग कौन यूनिवर्सिटी एडमिशन ही करूँ तो वन इयर लैक हम आम अधिक सूचना देवा आम सहित अच्छा विश्वविद्यालय परिसर आम प्रतिनिधि अजय दास अजय समय 10 बाजी सारे जहां डेडलाइन थी 10 सुधा हॉस्टल छाड़ा कते पिला खाली करते पिला वर्तमान अच्छा हॉस्टल रे देखो सची दुईट कथा मुझे प्रथम बर्तमान 10 प्राय 18-19 है 80% पे हॉस्टल छाड़ सारे गोटे दुईट हॉस्टल पिलामाने एपर्यंत हॉस्टल छाड़ू नाहांती सेमानकर से गोटे जिदी सेमानकर परीक्षा अच्छी सेमानकर प्रस्तुति रे बाधाप्राप्त हेब तेणु सेमाने हॉस्टल छाड़िबे नाही। अन्य पक्षरे ओएसएपी फोर्स गोटे स्वतंत्र फोर्स आसिकी वर्तमान फ्लाग मार्च पूरा कैंपस कर सारी आउ किछि समय पर जहाँ सूचना मिलूछि सेमाने मध्य पिलामाने जेमिति हॉस्टल छाड़िबे सेतिपई मध्य सेमाने जत्नवान हेबे तेबे पिलामाने सीधा सळख अछन्ति तांको पचारिबा एभळि गोटे निष्पत्ति एवं हॉस्टल छाड़िया पई कुआगला प्रायत पिला हॉस्टल छाड़ुछन्ति केमिति देखुछन्ति देखंतु बिसी जो डिसीजनटा ने दिस इज नॉट एक्सेप्टेबल एनीमोर वी आर द मेंबर ऑफ छात्र कैनसन कमिटी अपोलाइज टू आर रेवेन्शा यूनिवर्सिटी बीसी वाइस चांसलर टू रिव्यू देयर डिसीजन एंड टेक् नेसेसरी एक्शन फॉर देयर एग्जाम्स हॉस्टल खाली कर देला पर किसी असुविधा हम पिलामानकर विभिन्न सब्जेक्ट ओबियसली एमएनसी किसी पिला जॉब भी पाइन से जॉइनिंग भी रिलेटेड तो सेमाने एमएनसी वाला घुंचे पारे ना आउ किसी पिलांकर भी एग्जाम चलती एंट्रेंस एग्जाम आखि आगे अच्छी तो एंट्रेंस देवाई से सफर हे घर थोड़ी ना एत दूर रेवेन्शा पिलामाने स्टूडेंट मैंने पाठ पढ़ुना एत दूर आसिक तो आसिक घर आसिक एग्जाम दे पारे ना बहुत सफर हे तेणुक लगुच किसी आलोचना सहित सहित ना कार्यानुष्ठान जो फोर्स जेते फोर्स लगे भी आम छात्र संगठन टोटाली से को विरोध करूँ भिसी सहित आलोचना करूँ तो दरकार पड़े चांसलर एवं हायर एजुकेशन मिनिस्टर को देखा करसी विरोध में कार्यानुष्ठान पे निश्चय ने कारण बर्तमान पर्यटन जहाँ स्थित रही पे 80% बाहरी गले आउ किसी पिला जिदि धरुँ जीवे ना कौली परिस्थिति सृष्टि हम ना गोटे शांतिपूर्ण वातावरण दरकार ये गोटे निश्चय शांतिपूर्ण वातावरण निश्चय दरकार आम चाहूँ कि आम भिसी आस सहित डिस्कसन करेंगे किसी गोटे सल्यूशन टा काढ़िया दरकार ना साइन डाइन हो गए पिला चली गले निजर कैरियर रही पिला आउ थर मत रिपीट करुच्ची कथा समस्त कैरियर रही पिलानर यूजी फाइनाल पीजी फाइनाल मैंने कैरियर से कौन करेंगे कौन निश्चय जो फोर्स फ्लाग मार्च कर प्रति से दृढ़ हे बाहर दृढ़ तो निष्पत्ति रही आम निष्पत्ति आम मत अटल अच्छे आम छात्र संसद जी पिला अच्छा आम दाबी आम पूरण हम तर जहाँ किसी बोले सल्यूशन टाइम किसी काढ़िया दरकार सल्यूशन आशा करु आशा करुच्छ कि बेसी ये जो डिसीजन नहीं रिव्यू करी साइन डाटा शीघ्र यथाशीघ्र उठे दिंतु आउ एग्जाम शेड्यूल यथाशीघ्र आ गोटे नोटिस बाहर करूँ एग्जाम कि पिलाने सफर न थर्ड इयर पिला बेसिकली सेकेंड इयर फर्स्ट इयर क्या आम एत ध्यान दौनु कहीं से टाइम अच्छी थर्ड इयर पिला से क्यारिअर पर डिपेंड कर तेणुक एग्जाम शेड्यूलटा आउ थे बाहर कर नोटिस साइन डाटा शीघ्र आलोचना बर्तमान कि मीट किसी आरंभ हो तुम मैंने भी सब जिलापा देखा कर कार्यक्रम सबूर गोटे निर्देश बाहर सियोर सब निजर से बाहर भिसी एवं आसुच्च साढ़े 10 मुझे जहाँ मैंने खबर आसमें बसिकी भिसी मैंने सब विषय डिस्कसन करूँ।
ଆଚ୍ଛା, ନିଶ୍ଚିତ ଭାବରେ ସ୍ୱାତି, ଆଉ ଟିକେ କ୍ୟାମ୍ପସର ପରିସରକୁ ମୁଁ ଦେଖାଇବାକୁ ଚାହିଁବି ଧୀରେ ଧୀରେ, ଯେ କ୍ୟାମ୍ପସ ପରିସର ଯଦି ମୁଖ୍ୟ ଗେଟ୍ ଆଡ଼କୁ ଆମେ ଟିକେ ଲକ୍ଷ୍ୟ ଦେବା, ତାହେଲେ ଯେମିତି ଗୋଟିଏ ଗୋଟିଏ କରି କେତେ ଗୁଡ଼ିଏ ଗାଡ଼ି ଦେଖନ୍ତୁ ବାହାରକୁ ଯାଉଛି, ସବୁ ବିଭିନ୍ନ ହଷ୍ଟେଲରୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ମୁଖ୍ୟ ଫାଟକ ଦେଇକି ବାହାରକୁ ଯାଉଛି। ନିଶ୍ଚିତ ଭାବରେ ଖରା କଟକରେ ବହୁତ ହେଇଛି ଏବଂ ପିଲାମାନଙ୍କୁ ହଠାତ୍ ଯେହେତୁ ଖାଲି କରିବାକୁ କୁହାଯାଇଛି, ଦୂର ଦୂରାନ୍ତ ରାଜ୍ୟ ବାହାରକୁ ବି ପିଲା ଯାଉଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ପିଲାମାନେ ଟିକେ ଅସ୍ତବ୍ୟସ୍ତ ଲାଗୁଛନ୍ତି। ଯେତେବେଳେ ବି ଆମେ ସେମାନଙ୍କ ସହ କଥା ହେଉଛୁ, ବିରକ୍ତି ଭାବ ସେମାନଙ୍କ ମନରେ ରହିଛି। ତେବେ ଯାହା ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ନେଇଛି ତାକୁ ସାଧାରଣ ପିଲା ତ ଗ୍ରହଣ କରିକି ଘରକୁ ଚାଲିଗଲେଣି, କିନ୍ତୁ ଯେଉଁମାନେ ସେହି ପିଲାଙ୍କ ପାଇଁ, ଯେଉଁମାନେ ପିଲାମାନଙ୍କର ପରୀକ୍ଷା କଥା ଚିନ୍ତା କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଫି ହାଇକ୍ ନ ହେଉ, ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ହଷ୍ଟେଲ ଖାଲି କରିବାର ନିଷ୍ପତ୍ତିର ପୁନର୍ବିଚାର ହେଉ, ସେମାନେ ଏବେ ମଧ୍ୟ କ୍ୟାମ୍ପସରେ ରହିଛନ୍ତି। ଏବଂ ସିଧାସିଧି ଯଦି ମୁହାଁମୁହିଁ ଅବସ୍ଥାକୁ ଆସିବା, ତାହେଲେ ପିଲାମାନେ ମଧ୍ୟ ଆମେ ଦେଖୁଛନ୍ତି ଯେ କ'ଣ କ'ଣ କହିବ, ଯେ ପ୍ରତିକ୍ରିୟା ତୁମର କ'ଣ? ସାର୍, ଆମେ ଆମର ଜେନ୍ୟୁନ୍ ଡିମାଣ୍ଡସ୍କୁ ନେଇକି ଆଜିକାଲି ଡେମନଷ୍ଟ୍ରେସନଟା କରିଥାଏ, ପିସ୍ଫୁଲ୍ ଡେମନଷ୍ଟ୍ରେସନ୍ ଥିଲା ରାଭେନ୍ସାରେ, ୟାଠୁ ପିସ୍ଫୁଲ୍ ଡେମନଷ୍ଟ୍ରେସନ୍ କେବେ ଇତିହାସରେ ହେଇନି ନା କେବେ ହେବ। ବେଶୀ ଆମର ଜେନ୍ୟୁନ୍ ଡିମାଣ୍ଡ ହଷ୍ଟେଲର ଖାଲି କରିବା ଡିମାଣ୍ଡ, ରିସଫଲ୍ କରିବାର ଡିମାଣ୍ଡ, ରୁମ୍ ମିଲ୍ ଚାର୍ଜ, ଏଷ୍ଟାବ୍ଲିଶମେଣ୍ଟ ଫି, ମେଣ୍ଟେନାନ୍ସ ଫି ଡିମାଣ୍ଡକୁ ଆମର ଜେନ୍ୟୁନ୍ ଡିମାଣ୍ଡକୁ ବେଶୀ ଡରିଯାଇ। ଯେଉଁ ସାଇନ୍ ଡାଇଟା ଡିକ୍ଲେୟାର କରିଦେଲେ, ଏଥିରେ ସେମାନେ 8000 ପିଲାଙ୍କର ଭବିଷ୍ୟତ ସହିତ ସାର୍, ଏଠି 8000 ପିଲାଙ୍କର ଭବିଷ୍ୟତ ସହିତ ଭାଇସ୍ ଚାନ୍ସେଲର ନିଜ ଏକମତରେ ଏଇଟା ଡିସିଜନ୍ ଖେଳିଛନ୍ତି ଅଥରିଟି। କୌଣସି ପିଲାଙ୍କର ମତ ନେଇନାହାନ୍ତି, କୌଣସି ପିଲାଙ୍କୁ କିଛି କରିନାହାନ୍ତି, ଆମେ କୌଣସି ବିଶୃଙ୍ଖଳା କରିନୁ, ଆମେ କୌଣସି ପ୍ରକାର କିଛି ଇନଭଲେନ୍ସ ଆକ୍ଟିଭିଟିଜ୍ କରିନୁ, କେଉଁଥିପାଇଁ ସାଇନ୍ ଡାଏ? ଆମେ ବିକଳ୍ପ ହେଉଛି, ଆମେ ପୁଣି ଥରେ ଏଠି ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍କୁ ଲିଡ୍ କରିଥିଲେ, ଅବା ଯେଉଁମାନେ ଷ୍ଟ୍ରାଇକ୍ରେ କାଲି ପାର୍ଟିସିପେଟ୍ କରିଥିଲେ, ଆମେ ପୁଣି ଧାରଣା ଦେବୁ କି ସାଇନ୍ ଡାଏଟାକୁ ଉଠାଅ, ତୁରନ୍ତ ପିଲାଙ୍କର ପରୀକ୍ଷା କର। ସେମାନଙ୍କର ପରୀକ୍ଷା ରହୁଛି ଆଗକୁ, ଏବଂ ଏ ଭିତରେ ଯେଉଁ ବର୍ତ୍ତମାନ ସାଇନ୍ ଡାଏ ଘୋଷଣା କରାଯାଇଛି, ଭିସିଙ୍କ ସହିତ ଯୋଗାଯୋଗ କରାଯାଇଥିଲା କି ଏନେଇ? ଦେଖନ୍ତୁ, ଭିସି ତ କାଲି ବହୁତ କଷ୍ଟରେ କ୍ୟାମ୍ପସ ବାହାରକୁ ଯାଇଥିଲେ, କାରଣ ପିଲାମାନେ ପୁରାପୁରି ଘେରିକି ରହିଥିଲେ ଏବଂ ପୋଲିସ ଫୋର୍ସ, ସ୍ୱତନ୍ତ୍ର ଯେଉଁ ଫୋର୍ସ ଆସିଥିଲେ, ସେମାନେ କର୍ଡନ୍ କରିକି ଭିସିଙ୍କୁ ବାହାରକୁ ନେଇକି ତାଙ୍କର ବାସଭବନରେ ଛାଡ଼ିଥିଲେ। ଯାହା ସୂଚନା ଆସୁଥିଲା ଯେ 10:00 ପରେ ଭିସି ଆସିବେ, ତାଙ୍କର ଯେଉଁ ଷ୍ଟାଫ୍ କାଉନ୍ସିଲ୍ ଅଛି ସେମାନଙ୍କର ବୈଠକ କରିବେ, କିଛି ଗୋଟେ ନିଷ୍ପତ୍ତି ହେବାର ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତ ସ୍ୱାତି, ଯେହେତୁ 10:25 ହେଲାଣି, ଭିସି ଏପର୍ଯ୍ୟନ୍ତ କ୍ୟାମ୍ପସକୁ ଆସିନାହାନ୍ତି, କିମ୍ବା ମୁଖ୍ୟ ଫାଟକ ବି ଖୋଲିନାହିଁ କୁଳପତିଙ୍କର କାର୍ଯ୍ୟାଳୟର। କେବଳ ଏଇଠି ପିଲାମାନେ ଆତଜାତ କରୁଛନ୍ତି, ଘରକୁ ଯେଉଁମାନେ ଯାଉଛନ୍ତି ଆମେ ତାଙ୍କୁ ଦେଖୁଛୁ, ଯେଉଁମାନେ ଛାତ୍ର କ୍ରିୟାନୁଷ୍ଠାନ କମିଟି ଅଛନ୍ତି ସେମାନେ ପ୍ରେଜେଣ୍ଟ ଅଛନ୍ତି, ଆଉ ଯେଉଁ ଫୋର୍ସ ଯେଉଁମାନେ ଆସିଛନ୍ତି ଫ୍ଲାଗ୍ ମାର୍ଚ୍ଚ କରୁଛନ୍ତି, ସେମାନଙ୍କୁ କେବଳ ଦେଖିବାକୁ ମିଳୁଛି। କେବଳ ସିଧାସଳଖ ଶେଷ ପ୍ରଶ୍ନ ପଚାରିବା, ବିସି ଆସିବେ, କିଛି ଆଲୋଚନା ହେବ ଆଶା କରାଯାଉଛି? ଆଶା ତ ଆମେ ସେଇ କରୁଛୁ, କାଲି ବି ଆଲୋଚନା କରିବା ପାଇଁ ଆସିଥିଲେ ପିଲା, ଶାନ୍ତି ଆପଣ ବିଶ୍ୱାସ କରିବେନି, 2000 ପିଲା ଗୋଟେ ଜାଗାରେ ଶାନ୍ତି ଭାବରେ କାଲି ବସିକି ଆନ୍ଦୋଳନ କରିଥିଲେ, ଆଉ ଶାନ୍ତି ଭାବରେ ଡିସ୍କସନ୍ଟା ଚାଲିଥିଲା। ଭିସିଙ୍କ ପାଖରେ ଯେତେବେଳେ କୌଣସି ଲଜିକ୍ ନଥିଲା, ସେ ସେତେବେଳେ ଖାଲି ଗୋଡ଼େଇକି ପଳେଇଲେ କି ମୋ ପାଖରେ କିଛି ଲଜିକ୍ ନାହିଁ, ମୁଁ ତୁମକୁ କିଛି କଥା କହିପାରିବିନି। ଆମର ଏବେ ବି ଯେଉଁମାନେ ଆମେ ପିଲାଙ୍କୁ ଭରସା କରିଥିଲେ ହେଉ, ଏବଂ କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଛି ଅସୁବିଧା ନ ହେଉ, ସେମାନଙ୍କ ଭବିଷ୍ୟତ ସଙ୍କଟରେ ନ ପଡ଼ୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ, କେନ୍ଦ୍ରାପଡ଼ା ଅଳାବାଙ୍କ ଛକରେ ଏନ୍କାଉଣ୍ଟର ହୋଇଛି, ପୋଲିସ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ମୁଜାମିଲ ଆହତ ହୋଇଛି। ଶେଖ୍ ମୁଜାମିଲ ଓରଫ ଲାଲାର ଗୋଡ଼ରେ ଗୁଳି ବାଜିଛି, ଲାଲାର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଲାଲା ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ପୋଲିସ ଲାଲାକୁ ଗିରଫ କରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଲାଲା, ଫଳରେ ପୋଲିସର ପାଲଟା ଗୁଳିମାଡ଼ରେ ଆହତ ହୋଇଥିଲା ଲାଲା। 2016 ଏକ ହତ୍ୟା ଘଟଣାରେ ଲାଲା ନାଁରେ କେନ୍ଦ୍ରାପଡ଼ା ଥାନାରେ ମାମଲା ରୁଜୁ ହୋଇଥିଲା, ଏଥିସହ ଲାଲା ନାଁରେ ବିଭିନ୍ନ ଥାନାରେ 15 ଅଧିକ ମାମଲା ରହିଛି। ମାଲକାନଗିରି ଚିତ୍ରକୁଣ୍ଡାରେ ମାଓ ପୋଷ୍ଟର, ତିନିକୁଣିଆ ଛକରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ଏହି ପୋଷ୍ଟର ଲାଗିଛି। ମାଓ ପୋଷ୍ଟରରେ ଦାର୍ଶନିକ କାଲମାର୍କ୍ସର ଚିନ୍ତାଧାରାକୁ ସମ୍ମାନ ଦେବା ପାଇଁ ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀ ବିଭାଗବାରି ସମୀକ୍ଷା କାର୍ଯ୍ୟକ୍ରମରେ ଆଜି ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ପାଳି, ଦୁଇ ବିଭାଗ ଅନେକ ସମସ୍ୟା ଦେଇ ଗତି କରୁଛି। ଉଚ୍ଚଶିକ୍ଷା ବିଭାଗ ପାଇଁ ମୁଣ୍ଡ ବ୍ୟଥା ହୋଇଛି ଅଧ୍ୟାପକଙ୍କ ଆନ୍ଦୋଳନ, ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷା ଏବଂ ମୂଲ୍ୟାୟନ ସମୟରେ ସରକାରଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଦାବି ପୂରଣ ପାଇଁ ସରକାରଙ୍କୁ ଜୁନ୍ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଇଛନ୍ତି ଅଧ୍ୟାପକ, ସେପଟେ ଶିଳ୍ପ ବିଭାଗ ପାଇଁ ନିଯୁକ୍ତି ବଡ଼ ସମସ୍ୟା ପାଲଟିଛି। ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ରୁ ସିଆଇଆଇ ଓହରି ଯିବା ପରେ ଏହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦୁଇ ବିଭାଗର ଦାୟିତ୍ୱରେ ଅନନ୍ତ ଦାସ, ସେ ଦୀର୍ଘଦିନ ହେଲା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଥିଲେ ମଧ୍ୟ ନୂଆ କରି ଶିଳ୍ପ ବିଭାଗ ଦାୟିତ୍ୱ ନେଇଛନ୍ତି। ଆଜି କ'ଣ ରିପୋର୍ଟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଗତକାଲି ପ୍ରଥମ ଦିନରେ ଗଣଶିକ୍ଷା, ସ୍ୱାସ୍ଥ୍ୟ ଆଇନ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ତର୍ଜମା କରାଯାଇଥିଲା।
ସଚିବାଳୟରେ ବିଭାଗୀୟ ମନ୍ତ୍ରୀ ଅଫିସରଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଅପରାହ୍ନରେ ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। 2016-17 14 ନୂଆ ଯୋଜନା କାର୍ଯ୍ୟକାରୀ ହୋଇଥିବା ମନ୍ତ୍ରୀ କହିଛନ୍ତି। ଏଥିସହ 6 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଇନ ବିଭାଗର ସମୀକ୍ଷା ଅବସରରେ 220 କୋର୍ଟ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାବାଦ ଗ୍ରାମାଞ୍ଚଳରେ ମଧୁବାବୁ ଆଇନ ସହାୟତା କେନ୍ଦ୍ର ଭଲ ଚାଲିଥିବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥ୍ୟ ରଖିଛନ୍ତି। ଆପଣ ଦେଖୁଥିଲେ ଆମରି ଓଡ଼ିଶା ସମୟ ବୁଲେଟିନ୍ କୁ। ଏଇଠି ରଖୁଛୁ, ନମସ୍କାର।